सामनाକୁ ଆସିଲା ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ପାକିସ୍ତାନରେ 12 ଆତଙ୍କବାଦୀ ସଂଗଠନ ସକ୍ରିୟ, 5 ଜଣଙ୍କ ନିଶାନାରେ ରହିଛି ଭାରତ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ଓ ଆତଙ୍କବାଦର ସମ୍ପର୍କ କାହାକୁ ବା ଅଛପା। ଯେଉଁଠି ଆତଙ୍କବାଦର ନାଁ ଉଠେ ସେଠି ପାକିସ୍ତାନର ନାଁ ବି ଚର୍ଚ୍ଚାକୁ ଆସେ। ଆଉ ପାକ୍ର ଭାରତ ସହ ଶତ୍ରୁତା ବିଷୟରେ ତ ନ କହିବା ହିଁ ଭଲ। ଜାତିସଂଘ ଭଳି ମଞ୍ଚରେ ବି ପାକ୍ ଅଧିକାରୀ ଭାରତ ବିରୋଧରେ ବିଷ ଓଗାଳିବାରୁ ପଛାନ୍ତି ନାହିଁ। ସବୁବେଳେ ଭାରତକୁ ଆକ୍ଷେପ କରୁଥିବା ଏବଂ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ପାକ୍ର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଆତଙ୍କବାଦ ଉପରେ ଆମେରିକାର ସ୍ୱତନ୍ତ୍ର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ ପାକିସ୍ତାନକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନରେ 12ଟି ବର୍ବର ଆତଙ୍କବାଦୀ ସଂଗଠନ ଅଛି। ସେଥିରୁ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଭଳି 5 କୁଖ୍ୟାତ ଆତଙ୍କବାଦୀ ସଂଗଠନରେ ଟାର୍ଗେଟରେ ରହିଛି ଭାରତ। ଆମେରିକାର ଅଧିକାରୀମାନେ ପାକିସ୍ତାନକୁ ଅନେକ ସଶସ୍ତ୍ର ତଥା ଅଣରାଜ୍ୟ ଆତଙ୍କବାଦୀ ସଂଗଠନ ପାଇଁ ଏକ ସୁରକ୍ଷିତ ସ୍ଥାନ ବୋଲି ଚିହ୍ନଟ କରିଛନ୍ତି, ଯେଉଁଠାରୁ କି ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି। ସିଆର୍ସି ରିପୋର୍ଟ ଅନୁସାରେ କିଛି ଆତଙ୍କବାଦୀ ସଂଗଠନ 1980 ମସିହାରୁ ସକ୍ରିୟ ଅଛନ୍ତି। କ୍ୱାଡ୍ ଶିଖର ସମ୍ମିଳନୀ ପୂର୍ବରୁ ଆମେରିକା କଂଗ୍ରେସର ଏକ ରିପୋର୍ଟରେ ସେଠାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନକୁ 5 ଭାଗରେ ବିଭକ୍ତ କରିଛି। ଗୋଟିଏ ଶ୍ରେଣୀରେ ଆତଙ୍କବାଦୀ ସଂଗଠନଙ୍କ ମଧ୍ୟରେ ସମଗ୍ର ବିଶ୍ୱକୁ ଟାର୍ଗେଟ କରୁଥିବା ସଂଗଠନ ରହିଛି। ଦ୍ୱିତୀୟ ଶ୍ରେଣୀରେ ରହିଛନ୍ତି ଭାରତକୁ ଲକ୍ଷ୍ୟ କରି ଗଠିତ ସଂଗଠନ। ସେହିଭଳି ତୃତୀୟରେ ଆଫଗାନିସ୍ତାନ କେନ୍ଦ୍ରିତ ଆତଙ୍କବାଦୀର ସଂଗଠନ। ଚତୁର୍ଥରେ ଥିବା ଆତଙ୍କବାଦୀ ସଂଗଠନ କେବଳ ପାକିସ୍ତାନ ଭିତରେ ସକ୍ରିୟ ଅଛନ୍ତି ଏବଂ ପଞ୍ଚମ ଶ୍ରେଣୀରେ ଏଭଳି ସଂଗଠନ ଅଛନ୍ତି ଯେଉଁମାନଙ୍କ ନିଶାନାରେ ଅଛନ୍ତି ସିଆ ଓ ଅନ୍ୟ ମୁସଲିମ ସଂଖ୍ୟାଲଘୁ। ତେବେ ଏହି 12ଟି ସଂଗଠନରୁ 5ଟିର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତ କ୍ଷତି କରିବା ଏବଂ ଏହି ତାଲିକାରେ ପ୍ରଥମରେ ରହିଛି ଲସ୍କର ଏ ତୋଇବା। 1980 ଦଶକରେ ଲସ୍କର ଏ ତୋଇବାର ଗଠନ ହୋଇଥିଲା। 2001ରେ ଏହାକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଭାବେ ଚିହ୍ନଟ କରାଯାଇଥିଲା। ମୁମ୍ବାଇ ଆକ୍ରମଣର ଭଳି ଭାରତରେ ବହୁ ବଡ଼ ବଡ଼ ହାଇ ପ୍ରୋଫାଇଲ ଆତଙ୍କବାଦୀ ହାମଲା ପାଇଁ ନିଜକୁ ଦାୟୀ କରିଛି ଏହି ସଂଗଠନ। ଏବଂ ଦ୍ୱିତୀୟରେ ରହିଛି ଜୈଶ ଏ ମହମ୍ମଦ। ତେବେ ରିପୋର୍ଟ ଅନୁଯାୟୀ ଜୈଶ ଏ ମହମ୍ମଦର ଗଠନ 2000 ମସିହା ଗଠନ କାଶ୍ମୀର ଆତଙ୍କବାଦୀ ନେତା ମାସୁଦ ଅଜହରଙ୍କ ଦ୍ୱାରା ହୋଇଥିଲା ଏବଂ 2001ରେ ଏହାକୁ ମଧ୍ୟ ବିଦେଶୀ ଆତଙ୍କୀ ସଂଗଠନ ଭାବେ ଚିହ୍ନଟ କରାଯାଉଥିଲା। 2001ରେ ଭାରତୀୟ ସଂସଦ ଉପରେ ହୋଇଥିବା ଆକ୍ରମଣରେ ଏହି ସଂଗଠନ ସାମିଲ ଥିଲା। ତୃତୀୟରେ ହରକତ ଉଲ୍ ଜିହାଦ ଇସଲାମୀ। ତେବେ ଆଫଗାନିସ୍ତାନରେ ସୋଭିଏତ ସଂଘ ବିରୁଦ୍ଧରେ ଲଢ଼ିବା ପାଇଁ 1980 ଦଶକରେ ଜନ୍ମ ନେଇଥିଲା ଏହି ସଂଗଠନ, କିନ୍ତୁ ସୋଭିଏତ ସେନାର ଆଫଗାନିସ୍ତାନରୁ ପ୍ରସ୍ଥାନ ପରେ ଏହା କାଶ୍ମୀରର ନିଜକୁ ସକ୍ରିୟ କରିଥିଲା। 1989ରୁ ଏହା ଭାରତ ବିରୋଧରେ ଜିହାଦ ଲଢୁଛି। 2010ରେ ଏହାକୁ ମଧ୍ୟ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଭାବେ ଚିହ୍ନଟ କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ କୌଣସି ଅଜ୍ଞାତ ଶକ୍ତି ସାହାଯ୍ୟରେ ଏହା ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ସକ୍ରିୟ ଅଛି। କାଶ୍ମୀରକୁ ପାକିସ୍ତାନରେ ମିଶାଇବା ଏହାର ମୂଳ ଲକ୍ଷ୍ୟ। ତେବେ ଚତୁର୍ଥରେ ରହିଛି ହିଜବୁଲ ମୁଜାହିଦିନ। 1989ରେ ପାକିସ୍ତାନରେ ISI ଦ୍ୱାରା ଗଠନ ହୋଇଥିଲା ଏହି ସଂଗଠନ। କଥିତ ରୂପେ ଏହା ହେଉଛି ପାକିସ୍ତାନର ସବୁଠୁ ବଡ଼ ରାଜନୈତିକ ଦଳ ଇସଲାମିକ ପାର୍ଟିର ଆତଙ୍କବାଦୀ ଶାଖା। 2017ରେ ଏହାକୁ FTO ସୂଚୀରେ ସାମିଲ କରାଯାଇଥିଲା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇଥିବା ଏହା ହେଉଛି ସବୁଠାରୁ ବଡ଼ ଓ ପୁରୁଣା ସଂଗଠନ। ଏସବୁ ବ୍ୟତୀତ ସିଆର୍ସି ଅନୁଯାୟୀ ପାକିସ୍ତାନରୁ ନିଜ କାର୍ଯ୍ୟକଳାପ କରୁଥିବା ଅନ୍ୟ ଆତଙ୍କବାଦୀ ସଂଗଠନ ମଧ୍ୟରେ ଅଲକାଏଦା ମଧ୍ୟ ସାମିଲ ଅଛି, ଯାହା ମୁଖ୍ୟତଃ କରାଚି ଓ ଆଫଗାନିସ୍ତାନରେ କାର୍ଯ୍ୟକଳାପ କରେ। ସେହିଭଳି ଆତଙ୍କବାଦୀଙ୍କ ପାଇଁ ଆଶ୍ରୟସ୍ଥଳ ପାଲଟିଛି ପାକିସ୍ତାନ। ସିଆର୍ସି ରିପୋର୍ଟ କଣ୍ଟ୍ରି ରିପୋର୍ଟ ଅନ୍ ଟେରରିଜିମ୍ 2019 ଅନୁଯାୟୀ ପାକିସ୍ତାନ କିଛି ଆତଙ୍କବାଦୀ ସଂଗଠନ ପାଇଁ ପାକିସ୍ତାନ ଆଶ୍ରୟସ୍ଥଳୀ ପାଲଟିଛି। ବିଶେଷ କରି ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନରେ ଅଧିକ ପ୍ରାଥମିକତା ଦିଆଯାଏ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ 2019ରେ ଭାରତ ଭିତରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଲୋକ ଦେଖାଣିଆ ଭାବେ ମାମୁଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ସିଆର୍ସି ରିପୋର୍ଟ ଅନୁଯାୟୀ ପାକିସ୍ତାନ ଭିତରେ ସକ୍ରିୟ ଥିବା ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟରେ ଅଲକାଏଦା ଇନ୍ ଦି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ, ଇସଲାମିକ ଷ୍ଟେଟ୍, ଖୁରସାନା ପ୍ରୋଭିନ୍ସ, ଆଫଗାନ ତାଲିବାନ, ହକ୍କାନି ନେଟୱାର୍କ, ତହରିକ ଏ ତାଲିବାନ, ବେଲୁଚିସ୍ତାନ ଲିବରେସନ ଆର୍ମି, ଜୁନ୍ଦାଲା, ସିପାହୀ ଏ ସାଏ ପାକିସ୍ତାନ ଓ ଲସ୍କର ଏ ଜଙ୍ଗବି ପ୍ରଭୃତି ରହିଛନ୍ତି। ତେବେ ଏ ଥିଲା ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର। ପାକିସ୍ତାନରେ ସକ୍ରିୟ ହୋଇ ଉଠିଥିବା 5ଟି ଆତଙ୍କବାଦୀ ସଂଗଠନଙ୍କ ନିଶାନାରେ ରହିଛି ଏବେ ଭାରତ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।